ଖାଦ୍ୟ ବସ୍ତ୍ର ଏବଂ ବାସଗୃହ ମଣିଷ ଜୀବନରେ ଅତ୍ୟନ୍ତ ଆବଶ୍ୟକ। ନମସ୍କାର, ମୁଁ ନିଶ୍ଚିତା। ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। କୋଭିଡ୍ ପରିଚାଳନା କ୍ଷେତ୍ରରୁ ସାରା ଦେଶ ବିଦେଶରୁ ସମ୍ମାନିତ ହୋଇଥିବାରୁ ଆମେ 4.5 କୋଟି ଓଡ଼ିଆ ଗର୍ବିତ। ହେଲେ କୋଭିଡ୍ ପାଇଁ 2020ରୁ ଛୋଟ ଛୋଟ ଗାର୍ମେଣ୍ଟସ୍ ଦୋକାନୀ ମାନଙ୍କ ପୁରା ପରିବାର କାନ୍ଦୁଛନ୍ତି। କାରଣ ମହାଜନଙ୍କ ଚାପ, ବ୍ୟାଙ୍କ ଋଣର ଚାପ, ଦୋକାନ ଭଡ଼ାର ଚାପ ଏବଂ ପରିବାରର ଭରଣ ପୋଷଣର ଚାପ ତାଙ୍କ ଆଖିରେ ଲୁହ ହେଇ ଝରୁଛି। ଆଜି 2 ଟାଇମ୍ ବି ତାଙ୍କୁ ଖାଇବା ମିଳୁନାହିଁ। ମୋର ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଏଥିପ୍ରତି ତୁରନ୍ତ ଧ୍ୟାନ ଦିଆଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ। ଜୟ ଜଗନ୍ନାଥ।